ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ଏ ମୋହମାୟା ସଂସାରକୁ କେବେ ବୁଝିବ? ସନ୍ତାନ, ତୁମ ଜୀବନରେ ଗୋଟେ ପରେ ଗୋଟେ ଦୁଃଖ ବଢ଼ି ଚାଲିଛି, ତାପରେ ବି ତୁମେ ଏ ମୋହମାୟା ସଂସାରରେ ନିଜକୁ ବାନ୍ଧିକି ରଖିଛ। ସନ୍ତାନ, ଯେତେବେଳେ ସଂସାରକୁ ଆସିଛ, ସଂସାରରେ ରହିକି ସମସ୍ତ କର୍ତ୍ତବ୍ୟ କର ସନ୍ତାନ, ହେଲେ ଏ ମଣିଷ ମାୟାରେ କାହିଁକି ବାନ୍ଧି ହେଉଛ? ସନ୍ତାନ, ତୁମେ ତୁମର କର୍ମ କର, ତୁମ ମନଟାକୁ ତୁମେ ଈଶ୍ୱରଙ୍କ ପାଖରେ ଲଗେଇକି ରଖ। ଏ ମାୟା ବି ମଣିଷ ପାଖରେ ନୁହଁ। ସନ୍ତାନ, ତୁମେ କୁହ, ତାଙ୍କର ସ୍ୱାର୍ଥକୁ ଟିକେ ଆଞ୍ଚ ଆସିଲେ ସେ ତୁମକୁ ବହୁତ କିଛି କଟୁ କଥା କହିବେ, ଆଉ ତୁମକୁ ବହୁତ କଷ୍ଟ ହେବ, ତୁମେ କାନ୍ଦିବ। କାନ୍ଦୁଛ କ'ଣ ସନ୍ତାନ? ତୁମକୁ କଷ୍ଟ ହେଉଛି, ତୁମେ କାନ୍ଦୁଛ, ମୁଁ ସବୁ ଦେଖିପାରୁଛି। ହେଲେ ସନ୍ତାନ, ତୁମେ କୁହ ତ, ତୁମେ ଯେତେବେଳେ ମୋ ପାଖକୁ ଆସୁଛ, ମୁଁ ତୁମକୁ ଭଲ ଉପଦେଶ ଦେଉଛି, ତୁମେ ଭଲ କର୍ମ କର, ମନ୍ତ୍ର ଜପ କର, ତୁମକୁ ଶାନ୍ତି ଆଉ ଆନନ୍ଦ ପ୍ରାପ୍ତ ହେବ। ତୁମେ ଏ ମାୟା ସଂସାରରେ ଛନ୍ଦି ହେଇ ତୁମେ ଈଶ୍ୱରଙ୍କୁ ଭୁଲି ଯାଉଛ, ଯେଉଁଥିପାଇଁ କି ତୁମକୁ ପଛରେ ବହୁତ ପସ୍ତେଇବାକୁ ପଡ଼ୁଛି, ଏ ମାୟାର ଚାବୁକର ପାହାର ଖାଇବାକୁ ପଡ଼ୁଛି। ଏବେ ସମୟ ଅଛି, ତୁମେ ନିଜକୁ ବଦଳେଇ ଦିଅ। ମୁଁ କାଲି ବି ତୁମ ସାଙ୍ଗରେ ଥିଲି, ଆଜି ବି ତୁମ ସହିତ ଅଛି। ସନ୍ତାନ, ତୁମେ ତୁମ ବହୁତ ଧୈର୍ଯ୍ୟ ଧରିଛ। ସନ୍ତାନ, ତୁମେ ବହୁତ ଧୈର୍ଯ୍ୟବାନ, ତୁମକୁ କେହି ହରେଇ ପାରିବେନି ଆଉ। ସନ୍ତାନ, ତୁମେ କିନ୍ତୁ ଏ ମୋହମାୟା ସଂସାରରୁ ନିଜକୁ ଦୂରେଇକି ରଖ। ତୁମେ ତୁମ ଜୀବନରେ ସମସ୍ତଙ୍କ ପାଇଁ ବହୁତ କିଛି କରିଛ, ବହୁତ କାମ କରିଛ, ହେଲେ ନିନ୍ଦା ଛଡ଼ା ତୁମକୁ କେହି ପ୍ରଶଂସା କରୁଛନ୍ତି? ସବୁବେଳେ ତୁମକୁ ଛୋଟ କରି କହୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି। ସନ୍ତାନ, ତୁମ ବାବାକୁ ଏସବୁ ଆଉ ଭଲ ଲାଗୁନି। ସେଥିଲାଗି ମୁଁ ତୁମକୁ କହୁଛି, ସଂସାର କରିଛ ଯେହେତୁ ତୁମେ ସେଇ ଜାଗାରେ ରୁହ, କିନ୍ତୁ ତୁମ ମନଟାକୁ ସେ ଜାଗାରେ ଆଉ ରଖନି। ସନ୍ତାନ, ତୁମେ ସବୁବେଳେ ନିଜକୁ ମୋ ପୂଜା ପାଠ ସେବାରେ ନିଜକୁ ହଜେଇ ଦିଅ, ଯେଉଁଠି ତୁମକୁ ବହୁତ ଆନନ୍ଦ ଆଉ ଶାନ୍ତି ପ୍ରାପ୍ତ ହେବ। ସନ୍ତାନ, ସବୁବେଳେ ଈଶ୍ୱରଙ୍କୁ ଭରସା ବିଶ୍ୱାସ କରିବ, ଏ ମଣିଷକୁ ନୁହଁ। ଏବେ ତୁମକୁ ବହୁତ ସମୟ ମିଳୁଛି, ତୁମେ ମୋର ସାଇ ଚରିତ୍ରକୁ ପାଠ କର। ତୁମ ଜୀବନକୁ ମୁଁ ବଦଳେଇଛି, ଆଗକୁ ବି ବଦଳେଇବି। ଗୋଟେ ଜିନିଷ ସବୁବେଳେ ମନେ ରଖିବ, ଆଜି ପର୍ଯ୍ୟନ୍ତ ତୁମକୁ ଯେତେ ବି ଦୁଃଖ କଷ୍ଟ ଦିଅନ୍ତୁ, ହେଲେ ତୁମକୁ ଏ ସଂସାରରୁ କେହି ଅଲଗା କରିନାହାନ୍ତି କି ଦୂରେଇ ନାହାନ୍ତି। ତୁମେ ଯେଉଁ ଜାଗାରେ ଥିଲ ସେଇଠି ଅଛ, ଆଉ ସବୁଦିନ ବି ସେଇ ଜାଗାରେ ରହିବ। ମୁଁ ତୁମକୁ କେବେ ହାରିବାକୁ ଦେବିନି। ସନ୍ତାନ, ତୁମର ଧୈର୍ଯ୍ୟ, ତୁମର ବିଶ୍ୱାସ, ତୁମର ଭଲ ପାଇବା ତୁମକୁ ଜିତେଇଛି। ତାହେଲେ ଏ ମଣିଷମାନଙ୍କ କଥାରେ ତୁମେ କାହିଁକି ଆଖିରୁ ଲୁହ ଗଡ଼ଉଛ? ଯେଉଁମାନଙ୍କର କେବେ ତୁମର ଚିନ୍ତା ଥିଲା ନା ଆଜି ପାଇଁ ତାଙ୍କ ମନରେ ତୁମ ପାଇଁ ଚିନ୍ତା ଅଛି? ସନ୍ତାନ, ଯେଉଁ ମଣିଷ ତୁମକୁ ଏତେ କଷ୍ଟ ଦୁଃଖ ଦେଲା, ତୁମେ କାହିଁକି ଭାବୁଛ ଯେ ସେ ମଣିଷ ତୁମକୁ ଭଲ ପାଉଛି ବୋଲି? ସନ୍ତାନ, ଏସବୁ ଭୁଲ ଧାରଣା।